ମୁଗ ବିଲରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏକ ଭୟଙ୍କର ଦୃଶ୍ୟ। ବିଲରେ ଥିବା ସବୁ ଚାଷୀ ଭୟଭୀତ। ସବୁଆଡ଼େ ଆଜି ଖେଳି ଯାଇଛି କୋକୁଆ ଭୟ। ଏତେ ବଡ଼ ଗୋଟେ ଦୁର୍ଘଟଣା ଆଗରୁ କେବେ ଘଟିନଥିଲା। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଜଗତର ଠାକୁର କାଳିଆ ସାଆନ୍ତଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁରୀ ଜିଲ୍ଲା ଅନ୍ତର୍ଗତ ସୀତାରାମପୁର ଗାଁରେ ପ୍ରତାପ ଜେନା ରହୁଥିଲେ। ତାଙ୍କ ପରିବାର କହିଲେ ବୁଢ଼ା ବାପାଟିଏ, ଆଉ ତାଙ୍କର ଗୋଟେ ସାନ ଭାଇ ହେମନ୍ତ ଜେନା। ପିଲାଟି ବେଳରୁ ଦୁଇ ଭାଇ ମା' ଛେଉଣ୍ଡ ହେଇଯାଇଛନ୍ତି। ସେଇ ବାପାଙ୍କ ମୁହଁକୁ ଚାହିଁକି ହିଁ ସେମାନେ ତାଙ୍କର ସବୁ କିଛି ମାନି ଆସିଛନ୍ତି। ବାପ ପୁଅ ତିନି ଜଣ ମିଶି ନିଜ ଜମିରେ ଚାଷ କାମ କରନ୍ତି। ଧାନଠୁ ଆରମ୍ଭ କରି ଭେଣ୍ଡି, ଜହ୍ନି, ମୁଗ, ବିରି ସେମାନେ ସବୁ କରନ୍ତି। ଆଉ ସେଥିରୁ ଭଲ ଦୁଇ ପଇସା ରୋଜଗାର ବି କରନ୍ତି। ସେଇଥିରେ ତାଙ୍କ ପରିବାରଟି ଖୁସିରେ ଚଳିଯାଏ। କିନ୍ତୁ ହଠାତ୍ କିନା ଗୋଟେ ଦିନ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ଦୁଇ ଭାଇ ମିଶି ବାପାଙ୍କୁ ମେଡ଼ିକାଲକୁ ନେଇ ଆସିଲେ। ଆଉ ଡାକ୍ତର ବାବୁ ଚେକଅପ୍ କରି କହିଲେ, ତମ ବାପାଙ୍କୁ ଗୋଟେ ବହୁତ ବଡ଼ ରୋଗ ହେଇଛି। 15 ଦିନ ଭିତରେ ଯଦି ଅପରେସନ୍ ନ ହୁଏ ବାପାଙ୍କୁ କ୍ୟାନ୍ସର ହେଇଯିବ। ଏକଥା ଶୁଣି ପ୍ରତାପ ବାବୁଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ଆଉ ଡାକ୍ତର କହିଲେ ଏଇ ଅପରେସନ୍ ପାଇଁ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏକଥା ଶୁଣି ଦୁଇ ଭାଇଙ୍କ ମୁଣ୍ଡ କିଛି କାମ କଲାନି। ପାଖରେ ବି ଏତେ ଟଙ୍କା ନଥାଏ। କ'ଣ କରିବେ, କେଉଁଠୁ ପଇସା ଯୋଗାଡ଼ କରିବେ ବୋଲି ମନେ ମନେ ଦୁଇ ଭାଇ ଭାବିଲେ, ଆମେ 3 ଲକ୍ଷ ଟଙ୍କା କରଜ କରି ଆଣିବା, ଆଉ ବାପାଙ୍କୁ ଭଲ କରିଦେବା। ଆଉ ମୁଗ ବିରି ସିଜିନ୍ ଆସିଲେ ଆମେ ଆମର ସବୁ ଜମିରେ ମୁଗ ବିରି ବୁଣି ଆମର ସବୁ କରଜ ସୁଝିଦେବା। ଏମିତି ଦୁଇ ଭାଇ ବିଚାର କରି 3 ଲକ୍ଷ ଟଙ୍କା ଲୋନ୍ ଆଣି ବାପାଙ୍କ ଅପରେସନ୍ କରି ତାଙ୍କୁ ଭଲ କରି ଘରକୁ ଆଣିଲେ। ତାପରେ ପ୍ରତାପ ହେମନ୍ତ ମିଶି ବିଲରେ ମୁଗ ବିରି ବୁଣିଲେ। ପ୍ରତାପ ବାବୁ ମନେ ମନେ ଭାବିଥିଲେ, ଏଇ ବର୍ଷ ମୁଗ ବିରି ଅମଳ କରି ଆମେ ଆମର ସବୁ କରଜକୁ ସୁଝିଦେବା। କିନ୍ତୁ ତାଙ୍କର ଏହି ଇଚ୍ଛାଟା ଆଜି ସାନ ଭାଇ ହେମନ୍ତ ମାଇଁ ମାଟିରେ ମିଶିଯିବ ବୋଲି କେବେ ଭାବିନଥିଲେ ପ୍ରତାପ ବାବୁ। ବାପାଙ୍କ ଭଲ ହେବାର 2 ମାସରେ ସାନ ଭାଇ ହେମନ୍ତ ଗୋଟେ ଝିଅକୁ ଘରକୁ ନେଇ ଆସିଲା। ଆଉ ବଡ଼ ଭାଇକି କହିଲା, ମୁଁ ଆକୁ ଭଲ ପାଉଛି, ଆଉ ଆମେ 2 ଜଣ ବାହା ହେଇ ଯାଇଛୁ। ଏମିତି କଥା ଶୁଣି ବାପାଙ୍କ ମୁଣ୍ଡ କିଛି କାମ କଲାନି। ସେ ରାଗି ଯାଇ କହିଲେ, ଆରେ କୁଳାଙ୍ଗାର, ତୋର ବଡ଼ ଭାଇ ଥାଉ ଥାଉ ତୁ କେମିତି ବାହା ହେଇଗଲୁ? ଏବେ ସାଇ ପଡ଼ିଶା କ'ଣ କହିବେ? ଆଉ ତୋ ବଡ଼ ଭାଇ ଏବେ ଆଉ ବାଟରେ ମୁଣ୍ଡ ଟେକି ଚାଲିପାରିବ ତ? ଠିକ୍ ସେତିକି ବେଳେ ପ୍ରତାପ ବାବୁ ଘରକୁ ଆସିଲେ। ଆଉ ହେମନ୍ତକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆଉ ରାଗି ଯାଇ କହିଲେ, ତୁ ଆମ ମା' ନିଯତକୁ ଆଜି ମାଟିରେ ମିଶେଇ ଦେଇଛୁ। ତୁ ଏବେ ହିଁ ଏ ଘର ଛାଡ଼ି ଚାଲିଯା। ସାନ ଭାଇ ହେମନ୍ତ ସେତିକି ବେଳେ ବଡ଼ ଭାଇ ମୁହଁରେ ଜବାବ ଦେଇ କହିଲା, କାହିଁକି ବାହାରି ଯିବି? ଏଇଟା କ'ଣ ଖାଲି ତୋ ଘର ନା କ'ଣ? ଏ ଘରେ ତୋର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି। ତୁ ଯଦି ଚାହୁଁଛୁ ମୁଁ ଏ ଘର ଛାଡ଼ି ଚାଲିଯାଏ ବୋଲି, ତାହେଲେ ତୁ ଏ ଜମିରୁ ମୋତେ ଅଧା ଭାଗ ଦେଇଦେ। ମୁଁ ମୋ ସ୍ତ୍ରୀକୁ ନେଇ ଚାଲିଯିବି।
ଠିକ୍ ସେତିକି ବେଳେ ଦୁଇ ଭାଇଙ୍କର ଏମିତି ଝଗଡ଼ାକୁ ଦେଖି ବାପାଙ୍କର ହାର୍ଟଚୋକ୍ ବାହାରିଲା। ଆଉ ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ପ୍ରତାପ ବାବୁ ଆମ୍ବୁଲାନ୍ସକୁ ଡାକିଲେ ଆଉ ବାପାଙ୍କୁ ମେଡ଼ିକାଲକୁ ନେଇଗଲେ। ଆଉ ଡାକ୍ତର ବାବୁ କହିଲେ ଏବେ ହିଁ ଆଙ୍କର ଅପରେସନ୍ ହେଇଥିଲା। ମୁଁ ବାରମ୍ବାର ତମକୁ ମନା କରିଥିଲି ଆଙ୍କୁ ବେଶୀ ଟେନସନ୍ ଦବନି ବୋଲି। ଏବେ ଇଏ ବଞ୍ଚିବେ କି ମରିବେ ଆମେ କିଛି କହିପାରିବୁନୁ। ଏମିତି କଥା ଶୁଣି ସାନ ପୁଅ ହେମନ୍ତ ବାପାଙ୍କୁ ଧରି ଭୋ ଭୋ ହୋଇ କାନ୍ଦି ପକେଇଲା। ଆଉ କହିଲା ମୋର ଭୁଲ ହେଇଯାଇଛି ବାପା। ଆଉ କେବେ ବି ତମ ମୁହଁରେ ଜବାବ ଦେଇ କଥା ମୁଁ କହିବିନି ବାପା। ଏମିତି କହି ଦୁଇ ଭାଇ ବହୁତ କାନ୍ଦିଲେ। ଆଉ ସେଇ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ବାପା କିଛି ଦିନ ଭିତରେ ସୁସ୍ଥ ହେଇଗଲେ। ପ୍ରତାପ ବାବୁଙ୍କ ଜୀବନରେ ଘଟି ଯାଇଥିବା ସତ୍ୟ ଘଟଣାଟିଏ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ବାପା ନହେଲେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।